ସାର୍, କ'ଣ କହିବେ? ହିଞ୍ଜିଳି ନୂତନ ଥାନା ଆଜି ଉଦ୍ଘାଟନ କରାଗଲା, କ'ଣ ଆପଣଙ୍କର ଅସୁବିଧା ଅଛି, କ'ଣ ଆମର କେତୋଟି ଥାନା? ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆମର ଚାରିଟା ନୂଆ ବିଲ୍ଡିଂ ଇନଗୁରେଟ୍ ହେଇଛି। ପ୍ରଥମ ଛତ୍ରପୁର ଥାନା ଆଜି ଇନଗୁରେଟ୍ ହେଇଛି, ତାପରେ ହିଞ୍ଜିଳି ଥାନା ବିଲ୍ଡିଂ ନୂଆ ଇନଗୁରେଟ୍ ହେଇଛି, ଏସ୍ଡିପିଓ ପୁରୁଷୋତ୍ତମପୁର ଅଫିସ୍ ନୂଆ ଇନଗୁରେଟ୍ ହେଇଛି ଆଉ ବାଲିପଦାର outpost under Buguda police station ନୂଆ ଇନଗୁରେଟ୍ ହେଇଛି। ମୁଁ ସର୍ବପ୍ରଥମ ଓଡ଼ିଶା ସରକାର और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମେ ଆଜି ଚାରିଟା ନୂଆ ବିଲ୍ଡିଂ ପାଇଛୁ और ମୁଁ ଆଶା କରୁଛି और ଲୋକମାନେ ପାଇଁ ଆମେ ପ୍ରତିବଦ୍ଧ ଅଛୁ କି ଆମେ ଲୋକମାନଙ୍କୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବୁ। କ'ଣ କ'ଣ ସାର୍ ସୁବିଧା ଅଛି ନୂତନ ଥାନା? ଯେଉଁ ନୂଆ ଥାନା ଯେଉଁ ନୂଆ ଥାନା ହେଇଛି ଆମର ଛତ୍ରପୁର और ହିଞ୍ଜିଳିରେ, ଦୁଇଟା ଜାଗାରେ ଆମର ରିସେପସନ୍ ସେଣ୍ଟର ରଖାଯାଇଛି। ଭିତରେ ଲୋକମାନେ ଆସିବେ, ଯେଉଁ କମ୍ପ୍ଲେନ୍ ଦେବା ପାଇଁ ଆସିବେ, ସେଲ୍ କରାଇଛି। ତାପରେ କ୍ରେଚ୍ ମଧ୍ୟ ଏଠି କରାଇଛି और ଅଫିସର ମାନଙ୍କୁ ରହିବା ପାଇଁ और କନଷ୍ଟେବଲ ମାନଙ୍କୁ ରହିବା ପାଇଁ ବ୍ୟାରେକ୍ और ରୁମ୍ସରେ ବି ଏଠି ବ୍ୟବସ୍ଥା ଅଛି। ତ ମୁଁ ଆଶା କରୁଛି ଯଦି ଆମର ପୋଲିସ ଷ୍ଟାଫ୍, ଜେନେରାଲ ପବ୍ଲିକ ଭଲ ଏଠି ଫ୍ୟାସିଲିଟି ପାଇବେ और ଆମେ ମଧ୍ୟ ଲୋକମାନଙ୍କୁ ଭଲ ସୁବିଧା, ଭଲରୁ ସର୍ଭିସ୍ ଦେଇପାରିବୁ। ସାର୍, ହିଞ୍ଜିଳିରେ ପୂର୍ବରୁ ଲୋକମାନଙ୍କୁ ଏଫଆଇଆର୍ କରୁଥିଲା ବାରମ୍ବାର ଦୌଡ଼ିବା ପାଇଁ ପଡ଼ୁଛି। ଆଗକୁ କେମିତି କ'ଣ ପଦକ୍ଷେପ ନେବ? ଆମର ମୋ ସରକାର ସିଷ୍ଟମ ଅଣ୍ଡରରେ ଆମେ କାମ କରୁଛୁ। ମୋ ସରକାର ଫିଡବ୍ୟାକ୍ ସେଲ୍ ବି ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଆମର କାମ କରୁଛି। ଯେଉଁ ବି ଲୋକମାନେ ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ କଲ୍ କରିକି ପଚରା ଯାଉଛି କି ଆପଣ ଏଫଆଇଆର୍ କପି ପାଇଲେ କି ନାହିଁ, ଆପଣଙ୍କର ସମସ୍ୟାକୁ ସାଙ୍ଗେ ସାଙ୍ଗେ ଶୁଣିଲେ କି ନାହିଁ, ସ୍ପଟ୍ ଭିଜିଟ୍ ହେଲା କି ନାହିଁ। और ସେଥିରେ ଆମର ଫିଡବ୍ୟାକ୍ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି और ଆମେ ୱାଦା କରୁଛୁ କି ଫ୍ୟୁଚରରେ ବି ଆମର ଯେଉଁ ଲୋକମାନେ ପାଇଁ ସର୍ଭିସ୍ ଅଛି, ଏଫଆଇଆର୍ କରିବାର ଅଛି କି ଯେଉଁ ବି ଆମର ପୋଲିସ ସର୍ଭିସ୍ ରହୁଛି, ସବୁ ଆମେ ଭଲ ପ୍ରୋଭାଇଡ଼ କରିବୁ। ପୂର୍ବରୁ ଆଜ୍ଞା, ହିଞ୍ଜିଳି ଥାନାରେ ଅଭିଯୋଗ ହେଇଥିଲା ଯେ 2-3 ଦିନ ଲାଗୁଥିଲା ଏଫଆଇଆର୍ କପି ପାଇବା। ଆଗକୁ କେମିତି କ'ଣ ସ୍ଥିତି ରହିବ, ଲୋକମାନେ କେମିତି ସେବା ପାଇବେ? ଆମର ସେଇ ମୋ ସରକାର ଫିଡବ୍ୟାକ୍ ସିଷ୍ଟମରେ ଆମେ ପଚାରୁଛୁ କି ଆପଣ ଯେଉଁ ଥାନାକୁ ଗଲେ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା କିମ୍ବା କେମିତି ବ୍ୟବହାର ହେଲା, ତାପରେ ଏଫଆଇଆର୍ କପି କେବେ ପାଇଲେ। ତ ଆମର ଫିଡବ୍ୟାକ୍ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି, ବହୁତ ପଜିଟିଭ୍ ଅଛି और ଫ୍ୟୁଚରରେ ବି ଆମେ ଏଟାକୁ କଣ୍ଟିନ୍ୟୁ ରଖିବୁ। ମଝିରେ ନା, କ'ଣ କହିବ? ଆଜି ଥାନା ଉଦ୍ଘାଟନ ହେଲା, କାହାର ଏଇଟା? କ'ଣ କହିବ ନା ଆଜି ଥାନା? ଆଜି ବହୁତ ଖୁସି। ମୋର ହିଞ୍ଜିଳି କାଟୁ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ଆମର ଯୋଉ ଥାନା ନୂଆ ଘର, କୋଠା ଘର, ନୂଆ କୋଠା ଘର ଉଦ୍ଘାଟନ କରାହେଲା। ବହୁତ ସମସ୍ତେ ଆମେ ଖୁସି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ହେଲେ ଏମିତି କରିଛନ୍ତି ଯେ ସବୁ ଏରିଆ ଅଞ୍ଚଳକୁ ଏ ପ୍ରକାର କରିଛନ୍ତି। ଆଜି ବହୁତ ଜାଗାରେ ଉଦ୍ଘାଟନ କରାଗଲା। ଆମର ଏ ନିର୍ବାଚନ ମଣ୍ଡଳୀ ହେଲେ ବହୁତ ଖୁସି। ଆମର ପୁଲିସ ବାବୁ, ଆଇଏସ୍ ବାବୁ, ଆମର କର୍ମଚାରୀମାନେ ପୁଲିସ ବିଭାଗର, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କାମ କରୁଛନ୍ତି ଆମର କାଟୁ ନିର୍ବାଚନ ମଣ୍ଡଳୀ ପାଇଁ। ଆମର ସମସ୍ତଙ୍କର ବହୁତ ଖୁସି। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ନୂତନ ନୂଆ କୋଠା ଘର ଉଦ୍ଘାଟନ ହେଲା ବୋଲି ସମସ୍ତେ ବହୁତ ଖୁସି। ଏ ପ୍ରକାରେ ଓଡ଼ିଶାରେ କେତେ ଜାଗାରେ ଆଜି ଉଦ୍ଘାଟନ ହୋଇଛି। ସେଥିପାଇଁ ଆମର ଓଡ଼ିଶାବାସୀ ସମସ୍ତେ ଖୁସି। କାଟୁ, ହିଞ୍ଜିଳି କାଟୁର ସବୁ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ମିଡ଼ିଆ ଭାଇମାନଙ୍କୁ ବହୁତ ମୋର ଧନ୍ୟବାଦ। ପୁଲିସ ଷ୍ଟାଫ, ଏସ୍ପି ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ଜଗନ୍ନାଥ ମଙ୍ଗଳ ସମସ୍ତଙ୍କୁ କରନ୍ତୁ। ଶ୍ରୀଯୁକ୍ତ ଅରୁଣ କୁମାର ସାରଙ୍ଗୀଙ୍କର ଅକ୍ଳାନ୍ତ ପରିଶ୍ରମ ଏହି ନୂତନ ଭାବେ ଉଦ୍ଘାଟିତ ପୋଲିସ ଅନୁଷ୍ଠାନ ଗୁଡ଼ିକ। ସନ୍ତୋଷ। ଶିକ୍ଷା, ସହଯୋଗ ଏବଂ ବଦାନ୍ୟତା ପାଇଁ ଆମେ ସମସ୍ତେ ତାଙ୍କ ପାଖରେ ସବୁଦିନ ଚିରଋଣୀ ଏବଂ ଚିରକୃତଜ୍ଞ ରହିବୁ।